ମୋର ଏଇଠି ତ ଆଶା ଥିଲା ଏତିକି ମୁଁ ପାଇଲି ଆଉ ମୋର କିଛି ଆଶା ନାହିଁ କୋର୍ଟ କ'ଣ କିଏ ଦେଲେ ଦେଲେ ନ ଦେଲେ ନାହିଁ ମୁଁ ଏଇଟା ପାଇଁ ଅନେଇ ବସିଥିଲି ଆଉ ସବରଣୀ ଯେମିତି ରାମଙ୍କୁ ଅନେଇକି ବସିଥିଲା ମୁଁ ଏଇ ପଦ୍ମ ପୁରସ୍କାରଟାକୁ ଅନେଇକି ବସିଥିଲି ଅଛନ୍ତି ଯେ ପଦ୍ମଶ୍ରୀ ପୁରସ୍କୃତ ହେବେ ମାଗୁଣୀ ଚରଣ କୁରଣ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ତେବେ ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରୁଛି ଆପଣ ପଦ୍ମଶ୍ରୀ ଭୋଷଣରେ ଭୂଷିତ ହେବେ ଆପଣଙ୍କୁ ଘୋଷଣା କରାଯାଇଛି ଏଣିକି ଆପଣ କେତେ ଖୁସି ଅନୁଭବ କରୁଛନ୍ତି କ'ଣ କହିବେ ବହୁତ ଖୁସି କାହିଁକି ନା ମୁଁ ତ ସବୁ ପାଇଛି କେନ୍ଦ୍ର ପାଇଛି ଓଡ଼ିଶା ପାଇଛି ସେଇଟାକୁ ଆଶା ଥିଲା ମୋତେ ବହୁତ ଲୋକ କହିଲେ ଯେ ତୁମେ ଆପ୍ଲାଏ କର ମୁଁ ବୋଲି ନା ମୁଁ ଯଦି କିଛି କରିଥିବି ତାହେଲେ ମୋତେ ସିଏ ବଳେ ଦେବେ ଆଉ ଯାହା ହଉ ଆଜି ପାଇଲି ଆଉ ମୁଁ ଆଜି ବହୁତ ଖୁସି ସେତିକି ପାଇଁ ମୁଁ ଏପର୍ଯ୍ୟନ୍ତ ବଞ୍ଚିକି ରହିଛି ସେଇଟା ମୋର ବହୁତ ଆଶା ସେଇଟା ପାଇଁ ମୁଁ ଏପର୍ଯ୍ୟନ୍ତ ବଞ୍ଚିକି ରହିଛି ନିଶ୍ଚିତ ଭାବରେ କହିବା ଆପଣଙ୍କ ଯାତ୍ରା ଏ ଯାତ୍ରା କଣ୍ଢେଇ ନୃତ୍ୟ କିଭଳି ଥିଲା କିଭଳି ଏ ପରିସ୍ଥିତି ପହଞ୍ଚନ୍ତି ଏ ସ୍ଟେଜ୍ କଣ୍ଢେଇ ନାଚ ସ୍ଥିତି ଯାହା ଥିଲା ସେତେବେଳେ ମୁଁ ସବୁ ବିକ୍ରି କରିଛି ମୋ ସ୍ତ୍ରୀର ସୁନା ଗହଣା ବିକ୍ରି କରିଛି ମୋଟରସାଇକେଲ ବିକ୍ରି କରିଛି ପମ୍ପଲାଇଟ୍ ବିକ୍ରି କରିଛି ସାଇକେଲ ବିକ୍ରି କରିଛି ଏମିତିକି ମୋ ହାତ ଘଣ୍ଟା ବିକ୍ରି କରିଛି ବହୁତ କଷ୍ଟରେ ପାଟିକି ରଖିଛି ଏପର୍ଯ୍ୟନ୍ତ ଏମିତି 65-60 ବର୍ଷର ପାଟି ଓଡ଼ିଶାରେ ବିରଳ ନିଶ୍ଚିତ ଭାବରେ କହିବାର ବିରଳ ଏକ ବିରଳ କଣ୍ଢେଇ ନୃତ୍ୟ ତେବେ ଆପଣଙ୍କ କଣ୍ଢେଇ ନୃତ୍ୟରେ ଅନେକ ପୁରସ୍କୃତ ହୋଇଛନ୍ତି କିନ୍ତୁ ଚଳିତ ଥର ଆପଣ ପାଇବେ ପଦ୍ମଶ୍ରୀ ପୁରସ୍କୃତ ହେବେ ଆପଣଙ୍କର ଏ ସମ୍ମାନ ଆପଣଙ୍କ ଜୀବନର ସାର୍ଥକତା ଲାଭ କରିଛି ବୋଲି କ'ଣ କହିବେ ହଁ ନାହିଁ ମୁଁ ଏଇଟା ମୋର ଏଇଟା ତ ଆଶା ଥିଲା ଏତିକି ମୁଁ ପାଇଲି ଆଉ ମୋର କିଛି ଆଶା ନାହିଁ କୋର୍ଟ କ'ଣ କିଏ ଦେଲେ ଦେଲେ ନ ଦେଲେ ନାହିଁ ମୁଁ ଏଇଟା ପାଇଁ ଅନେଇ ବସିଥିଲି ଆଉ ସବରଣୀ ଯେମିତି ରାମଙ୍କୁ ଅନେଇକି ବସିଥିଲା ମୁଁ ଏଇ ପଦ୍ମ ପୁରସ୍କାରଟାକୁ ଅନେଇକି ବସିଥିଲି ନିଶ୍ଚିତ ଭାବରେ ସେ ପଦ୍ମଶ୍ରୀଙ୍କୁ ହିଁ ତାଙ୍କ ଜୀବନର ଶ୍ରେଷ୍ଠ ପୁରସ୍କାର ଭାବେ ଅନେଇ ବସିଥିଲେ ତେବେ ତାଙ୍କ ପରିବାର ସଦସ୍ୟ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା କିଛି ସଦସ୍ୟ ଆପଣଙ୍କ ଶ୍ୱଶୁର ଯିଏ ପଦ୍ମଶ୍ରୀ ପୁରସ୍କୃତ ହେଲେ କେତେ ଖୁସି ଅଛନ୍ତି କ'ଣ କହିବେ ଆମେ ବହୁତ ଖୁସି ଅଛୁ ଆଉ କ'ଣ କହିବୁ ସେ ଖୁସି କହି ହେଉନି ଭାଷାରେ କିଛି କହିପାରିବୁନି ଆମେ ବହୁତ ଖୁସି ଅଛୁ ନିଶ୍ଚିତ ଭାବରେ ତେବେ ଅଛନ୍ତି ତାଙ୍କ ବଡ଼ ଝିଅ ଯିଏ ରହିଛନ୍ତି ସିଏ ସମସ୍ତ କାର୍ଯ୍ୟ କଣ୍ଢେଇର ସମସ୍ତ କାର୍ଯ୍ୟ ଯତ୍ନ ନିଅନ୍ତି ତାଙ୍କ ସହିତ ଆଲୋଚନା କରିବେ ସିଏ କିଭଳି ସହାୟତା ଦିଅନ୍ତି ଯତ୍ନ ନିଅନ୍ତି ଆଜ୍ଞା ନମସ୍କାର ମୁଁ କଣ୍ଢେଇ ବାପା କଣ୍ଢେଇ ତିଆରି କଲାବେଳେ ଯେକୌଣସି କାମ କଲାବେଳେ ମୁଁ ବାପାଙ୍କ ପାଖେ ପାଖେ ଥାଏ ଅନ୍ୟ କୌଣସି ତାଙ୍କର ସବୁ ଷ୍ଟାଫ୍ ଆସିଲେ ସେମାନଙ୍କୁ ଆମେ ଘରେ ସମସ୍ତେ ମିଳିମିଶିକି ରୋଷେଇ କରିକି ଦେଉ ଆଉ ଯେତିକି ଶକ୍ତି ଅନୁସାରେ କଣ୍ଢେଇ ତିଆରି ତାଙ୍କ ଡ୍ରେସ୍ ପୋଷାକ ସବୁ ସେଥିରେ ଆମେ ସାହାଯ୍ୟ କରୁ ଆଉ ନିଶ୍ଚିତ ଭାବରେ ଆପଣ କେତେ ଖୁସି ଅଛନ୍ତି ବାପା ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀ ଭୂଷଣରେ ଭୂଷିତ ହେବେ କେତେ ଖୁସି ଅଛନ୍ତି କ'ଣ କହିବେ ଖୁସି ମୁଁ ଭାଷାରେ କହିପାରିବିନି ଏତେ ଖୁସି ଯେ ମୁଁ ତାଙ୍କ ଝିଅ ବୋଲି ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଉ ନମସ୍କାର ଆଜ୍ଞା ମୁଁ ତ କିଛି କହିପାରୁନି ମାନେ ମୋର ପାଟିର ଶବ୍ଦ ବି ବାହାରୁନି ଆଜି ପାଦ ତଳେ ଲାଗୁନି ମୋ ବାପା ଏତେ ବଡ଼ ସମ୍ମାନର ଅଧିକାରୀ ହେଉଛନ୍ତି ଯେ ଆମେ ଗର୍ବରେ ଛାତି ଫୁଲି ଉଠୁଛି ଆଉ ମାନେ ଆମେ କିଛି କହି ହେଉନି ଏତେ ଖୁସି ଲାଗୁଛି ଯେ ବାପାଙ୍କର ଯେଉଁ କଷ୍ଟ ଯେଉଁ ଇଏ ସେଟା ଯେଉଁ ଭାବରେ ପୂରଣ ହେଇଛି ଆଜି ତାହା ଜଗନ୍ନାଥଙ୍କର ବହୁତ ବଡ଼ ଇଏ ନିଶ୍ଚିତ ଭାବରେ କହିପାରିବା ଯେ ଏହା ତାଙ୍କ ବଡ଼ ସଫଳତା ଜୀବନର ବହୁତ ସଫଳତା ପୁରା ଯେଉଁଟାକି ମାନେ ଆଉ କିଛି ଶବ୍ଦରେ କହି ହେଉନି ଆମ ପାଟିରୁ କିଛି ଭାଷା ହିଁ ବାହାରୁନି ନିଶ୍ଚିତ ଭାବରେ କହିବା ଯେ ଯାହାଙ୍କ ହାତର ଯାଦୁରେ କାଠ କଣ୍ଢେଇ ଜୀବନ୍ତ ହୋଇପାରେ ସେ କାଠ କଣ୍ଢେଇ ଆଜି ପଦ୍ମଶ୍ରୀ ଭୂଷଣରେ ଭୂଷିତ ହେବେ ତେବେ ଆମ ସହିତ ଅଛନ୍ତି ତାଙ୍କ ଜୋଇ ଅଛନ୍ତି ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନା କ'ଣ କହିବେ ହଁ ମୁଁ ହେମନ୍ତ କୁମାର ପହି ଆଉ ମୋତେ ଏତେ ଗର୍ବ ଲାଗୁଛି ଯେ ଆମ କେନ୍ଦୁଝର ଜିଲ୍ଲା ଓଡ଼ିଶାର ଜଣେ ଏତିକି ପଦ୍ମଶ୍ରୀ ପ୍ରାପ୍ତ ହୋଇଥିବା ମୋ ଶ୍ୱଶୁର ତାଙ୍କୁ ଯେତିକି ଗର୍ବ ନ ଲାଗୁଥିବ ତାକୁ ତାଠୁ ଅଧିକା ମୋତେ ଲାଗୁଛି କାରଣ ତାଙ୍କ ପରିଚୟ ନେଇ ମୁଁ ଏଠି ବହୁତ କିଛି ଆଗେଇ ଚାଲିଛି ଯେଉଁଠି ହେଲେ ଯିଏ ଦେଖିଲେ ନା ମାଗୁଣୀ ବାବୁଙ୍କର ଜ୍ୱଇଁ ସେଇ ଯେଉଁ ସମ୍ମାନଟା ଅନ୍ୟଠି ମୁଁ ପାଇପାରିବିନି ଆଉ ସେଇଥିପାଇଁ ବୋଲି ମୁଁ କିଛି ତାଙ୍କ ପରିଚୟରୁ ମୋ ପରିଚୟ